ଯାଉଛି ଆମ ପ୍ଲଟ୍ ଆଡ଼େ ଆଜି ବୁଲିବା ପାଇଁ। ସେଠି ବଗିଚା ବି କରାହେଇଛି କହୁଥିଲେ, ଯାଉଛି ଦେଖିକି ଆସିବି। ଆଉ ଗାଡ଼ି ଯାଇକି ଟ୍ରାକ୍ଟର ଫାକ୍ଟର ଯାଇକି ଏଗୁଡ଼ା ପୁରା କାଦୁଅ ଉଠେଇ ଦେଇଛନ୍ତି। ଯାଉଛି ଯିବି। ଏ ଦେଖନ୍ତୁ ଗାଈ ବି କାଦୁଅ ଉଠେଇ ଦେଇଛନ୍ତି, ଦେଖନ୍ତୁ ଯାଉଛନ୍ତି କାଦୁଅ ଉଠେଇ ଦେବେ ପୁରା, କାଦୁଅ ପୁରା ଭରା କାଦୁଅ କରିସାରିଲାଣି। ଦେଖନ୍ତୁ ମୁଁ ସାଇଡ଼ରେ ଯାଉଛି, କେତେ କାଦୁଅ, ଭରା କାଦୁଅ, ବିଲ ଜାଗା ମରମ ପଡ଼ିକି ପୁରା କାଦୁଅ ଉଠିଯାଇଛି। ପଟାସ ଗଛ ଲାଗିଛି ସାଇଡ଼ରେ। ଦେଖନ୍ତୁ ଗୁଣ୍ଡୁରି ଚଢ଼େଇ, ଧାନ କଟା ଟାଇମ୍, ସେ ଗୁଣ୍ଡୁରି ଚଢ଼େଇ ଆସିକି ବୁଲୁଛନ୍ତି। ଆଉ ଦିଟା ଅଛନ୍ତି, ମୋତେ ଦେଖିଲେ ଯେମିତି ପଳେଇଲେ। ଦେଖିବା ବଗିଚାରେ କ'ଣ ହେଇଛି ସବୁ, ଆଉ ତ ଆସିନଥିଲି ଇଆଡ଼େ। ଦେଖିବା କ'ଣ ହେଉଛି ବଗିଚାରେ, ସବୁ କ'ଣ ଲାଗିଛି, ତ ଆଉ ଆସିନି। ଯାଉଛି ବଗିଚା ଆଡ଼େ ଟିକେ। ଇଆଡ଼େ ପୁରା ଫାଙ୍କା ଜାଗା, ଏତେ ଶାନ୍ତି ଲାଗୁଛି। ଘର ଫର ହେଇନି, ସବୁ ପ୍ଲଟିଂ କରିଦେଇଛନ୍ତି ମାନେ। ଖାଲି ପଟାସ ବଗିଚା। ଯାଉଛି, ଭଲ ଲାଗିଲା ଟିକେ ପଳେଇ ଆଇଲି ବଗିଚା ଆଡ଼େ ଟିକେ ବସିବି, ଆଉ ଯିବା ଘରକୁ। ଆଉ ଲାଗିଛି ଏଠି ପଟାସ ଗଛ, ଏଠି ବଗିଚା କରାଯାଇଛି, ଖାଲି ପଟାସ ଗଛରେ ବଗିଚା ହେଇଛି। ଦେଖନ୍ତୁ ସବୁ, ଦେଖ କଦଳୀ ଗଛ, ଆମ୍ବ ଗଛ ଏସବୁ ଲଗା ହେଇଛି ଏଇଠି। ଭିଡ଼ିଓଟା ଯଦି ଭଲ ଲାଗିଲା ସବସ୍କ୍ରାଇବ୍ ଲାଇକ୍ କରିଦେବେ। ଆପଣମାନଙ୍କ ଭଲ ପାଇବା ଏମିତି ଥାଉ। ଆହୁରି ବି ନେକ୍ସଟ ଭିଡ଼ିଓରେ ମୁଁ ଚେଷ୍ଟା କରିବି ଭଲ ଭିଡ଼ିଓ ଆଣିବା ପାଇଁ। ଆଉ ବହୁତ ମାତ୍ରାରେ ସେୟାର କରିଦେବେ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହୁଛି, ଜୟ ଜଗନ୍ନାଥ।